हाय फ्रेंड्स, आपण समस्त को प्रतियोगिता और सफलता यूट्यूब चैनल को स्वागत। आज आम डिस्कस करवा सेफ रैंक जोटा कि मु पूर्व वीडियो रे कही। नेक्स्ट वीडियो को मु केवल लाइफ स्टॉक इंस्पेक्टर जो पिला माने केवल लाइफ स्टॉक इंस्पेक्टर पोस्ट में एलिजिबल अच्छा आफ्टर फिजिकल से मानकर सेफ रैंक विषय आज डिस्कस करिया ये वीडियो रे। ठीक अच्छे केते रैंक भितर थिले से निजको सेफ भावे फाइनल सिलेक्शन पे से विषय आज आम डिस्कस करवा। तो ता पूर्व मु कहबी जो आमर एल आई जो वैकेंसीटा थिला एल आई केते थिला ना 719टा वैकेंसी 719टा वैकेंसी है। आमर जो गोमित्र कैंडिडेट थिला भितर केतेटा 288टा थिला है। छाड़ दियो 288 छाड़ दियो। जो गोमित्र कैंडिडेट जो वैकेंसी गुड़ा थिला सेतु फिलअप हो मात्र 19टा है। ताले ओपन कैटेगोरी पे गला 700टा है। आगुरी केतेटा थिला 431टा थिला है। 431टा थिला किंतु गोमित्र कैंडिडेट केवल 19टा ही फिलअप माने बाहर एलिजिबल कैंडिडेट गोमित्र तेणुक आ बड़ी पड़ा के 700टा। तो बर्तमान 700टा पोस्ट पर आमर कौन हम 700 पोस्ट फिलअप कर ओपन कैटेगोरी माने +2 साइंस जो माने कंप्लीट कर सही पिला पोस्ट गुड़ा फिलअप करेंगे। ठीक अच्छे आगुरी 431टा थिला है। बर्तमान वीडियो को जा तो ये आम बर्तमान डिस्कस करा सेफ रैंक है। कहली तो 700 पोस्ट आम एल आईटा 719टा थिला गोमित्र मिसिकी किंतु गोमित्र कैंडिडेट जेहेतु नहांती तेणु से पोस्ट गुड़ा अदर कैटेगोरी द्वारा माने रेस्पेक्टिव कैटेगोरी वैकेंसी पड़ा। तो सही हिसाब से आम धर बर्तमान एल आई वैकेंसी के 700 बुझेगा। हाँ से हिसाब से आम बर्तमान आमर सेफ रैंकटा आम डिस्कस करा जो पिला माने केवल लाइफ स्टॉक इंस्पेक्टर में एलिजिबल अच्छा है। प्रथम स्टार्ट करिए अनरिजर्व यू आर मेल कथा फर्स्ट डिस्कस करिया। तो यू आर मेल रे जो लाइफ स्टॉक इंस्पेक्टर वैकेंसीटा अच्छी केते अच्छी यू आर मेल रे लाइफ स्टॉक इंस्पेक्टर आमर वैकेंसी अच्छी 224टा मेल रे है। 224टा केतटा अच्छी 224टा। ता माने जो माने यू आर मेल कैटेगोरी सिलेक्ट होती है जो माने यू आर मेल कैटेगोरी सिलेक्ट होती से मानकर रैंक है केते 224 भितर जदि अच्छी यू आर मेल जो माने लाइफ स्टॉक इंस्पेक्टर केवल लाइफ स्टॉक इंस्पेक्टर में एलिजिबल अच्छा आफ्टर फिजिकल से मानकर रैंक यू आर मेल रे जदि 224 किंबा ताठू कम अच्छी से माने 100% लाइफ स्टॉक इंस्पेक्टर पोस्टा नहीं कि जी। ठीक अच्छे आउ जो यू आर पिला ये 224 रैंक पर रही है पर रही माने केते रही आमर एटा है मुझे कहीदेली 100% सेफ किए ना लाइफ स्टॉक इंस्पेक्टर कथा जेहेतु मुझे कहूँ आज वीडियो केवल लाइफ स्टॉक इंस्पेक्टर में जो मैंने सिलेक्शन पाई जो सिलेक्शन पाई मैंने फिजिकल क्लीयर कर से कथा कहूँ है। फॉरेस्टर फर्स्ट गार्ड मिसिक नुह केवल लाइफ स्टॉक है। तो कहली लाइफ स्टॉक इंस्पेक्टर पर जी वैकेंसी अच्छी यू आर मेल से रैंक भितर आसिक पड़ो ताने 224 यू आर मेल रैंक जार 224 कि कम अच्छी तले 224 कि 224 रु तले तले माने 225 रैंक नुह 223 222 एमती पछ आड़ से मैंने 100% सेफ अच्छा केवल लाइफ स्टॉक इंस्पेक्टर पोस्ट में है। आउ कौ मानकर चांस रहिबो ये तो 100% आउ को पिला मानकर चांस रहिबो से माने ये लाइफ स्टॉक इंस्पेक्टर पोस्ट नहीं पारे कहूँ जो पिला माने आमर जो यू आर मेल अच्छी हाँ साइंस पिलांकर वैकेंसी जो अच्छी साइंस पिला केवल साइंस पिला नहीं पारे सी गला लाइफ स्टॉक इंस्पेक्टर गला है। आउ फॉरेस्टर पोस्टा भी अच्छी ना तेणु फॉरेस्टर पोस्टा आमर अच्छी 136 यू आर मेल कथा कहूँ ना 136 तो 2टा कम मिसिले आमर केते होची 360
360 ହେଲା। ଯେଉଁ ପିଲା 224 ର୍ୟାଙ୍କ ଭିତରେ ଆସୁଛି ଅନରିଜର୍ଭ ମେଲ୍, ସିଏ ଯଦି କେବଳ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏଲିଜିବୁଲ୍ ହେଇଥିବ 100% ସେଫ୍ ହେଲା। 224 ର୍ୟାଙ୍କ ଭିତରେ ଆସିଥିବ। ଆଉ କେଉଁମାନଙ୍କର ଚାନ୍ସ ରହିବ LI ପୋଷ୍ଟ ପାଇଁ ନା, ଯେଉଁ ପିଲା 360 ର୍ୟାଙ୍କ ଭିତରେ ଆସିଥିବେ ସେମାନଙ୍କର 100% ଚାନ୍ସ ରହିବନି, 100%ରୁ କମ୍ ଚାନ୍ସ ରହିବ ହେଲା। କାହିଁକି ନା, ମନେକର ମୁଁ କହୁଛି ଗୋଟେ ର୍ୟାଙ୍କ ପିଲା ଗୋଟେ ୟୁଆର୍ ମେଲ୍ ର୍ୟାଙ୍କରେ ଅଛି, ଜଣେ ପିଲା ତା'ର ର୍ୟାଙ୍କ ଅଛି ମନେକର କେତେ 224 ପରେ ହେଲା, ମନେକର 300 ଅଛି ହେଲା। ଗୋଟେ ଏକ୍ଜାମ୍ପଲ୍ ନେଉଛି, ପୁରା କ୍ଲିୟର୍ ହେଇଯିବ, ମୁଁ ଲିଭେଇ ଦେଉଛି ଆକୁ ଭଲ ଭାବରେ ଦିଶିବ ଜାଣିହେବ ବୋଲି ହେଲା। ମୁଁ କାହିଁ କହୁଛି 224 ର୍ୟାଙ୍କ ସେଇଟା କାହିଁକି, ସେଇଟା ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବି କ୍ଲିୟର୍ କରିଦେବି ହେଲା। ଦେଖ, ଗୋଟେ ୟୁଆର୍ ମେଲ୍ କ୍ୟାଟେଗୋରୀ ସିଲେକ୍ଟ ହେଇଛି, ତା'ର ର୍ୟାଙ୍କ ଅଛି 300, ମୁଁ କ'ଣ କହୁଥିଲି 301 ହେଲା, 301 ର୍ୟାଙ୍କ ଅଛି। ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଯେଉଁ ଅଛି ପୋଷ୍ଟ କେତେଟା ଅଛି ୟୁଆର୍ ମେଲ୍ର 224ଟା। ତା'ମାନେ ଆ ପୂର୍ବରୁ 300 ପିଲାଙ୍କୁ ଡକା ହେବ, ତାପରେ ଆକୁ ଡକା ହେବ ନା। ତେଣୁ 300 ପିଲା ଯେଉଁ ତା ଭିତରେ ମନେକର କେତେ ଆସିଛନ୍ତି 260 ସିରିଏଲ୍ ନମ୍ବରକୁ ଡକା ହେଲା ବେଳକୁ ଏ 224ଟା ପୋଷ୍ଟ ଶେଷ ହୋଇଯାଇଛି ମନେକର। ତାହେଲେ 301 ର୍ୟାଙ୍କ ବାଲାଟାକୁ ଡାକିଲା ବେଳକୁ ଇଏ କେବଳ ଯେତେବେଳେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏଲିଜିବୁଲ୍ ଥିବ, ସେତେବେଳେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ତାକୁ ନଥିବ। ଶୁଣୁ, ସେ କ'ଣ ପୋଷ୍ଟ ପାଇବ? ଟୋଟାଲ୍ ଡିସ୍କ୍ୱାଲିଫାଏ ପାଇବ କି? କାହିଁକିନା ଫରେଷ୍ଟ ଯେଉଁ ପାଇଁ ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହଁ, ସେ ଫରେଷ୍ଟ ଗାର୍ଡ଼ ପାଇଁ ବି ଏଲିଜିବୁଲ୍ ନୁହଁ। ତା'ମାନେ ୟୁଆର୍ ମେଲ୍ 301 ର୍ୟାଙ୍କ ବି ଜବ୍ଟା ପାଇପାରିବ ନାହିଁ, କିଛି ଜବ୍ ତା'ର ହେବନି। ବୁଝିହେଲା ନା ନାହିଁ? ଆଉ ତା କଣ୍ଡିସନ୍ଟା ମୁଁ ବୁଝେଇଲି, ଜାଣି ହେଲା ନା ନାହିଁ? 260 ଯେଉଁ ମୁଁ କହୁଛି ର୍ୟାଙ୍କ ଯେଉଁ ପିଲା ରଖିଛି ତାକୁ ଡକା ହେଲା ବେଳକୁ ମନେକର 224 ପୋଷ୍ଟ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସରିଗଲାଣି। ଏଇ ଯେଉଁ 260 ବାଲା ଯଦି ଅଲଗା ପୋଷ୍ଟ ପାଇଁ ଏଲିଜିବୁଲ୍ ଥିବ, ତାହେଲେ ସେ ଫରେଷ୍ଟର ପୋଷ୍ଟ ଯଦି ଥିବ ନେଇଯିବ, ଫରେଷ୍ଟ ଗାର୍ଡ଼ ପୋଷ୍ଟ ଯଦି ଥିବ ନେଇଯିବ ହେଲା। କିନ୍ତୁ ଇଏ ପିଲାଟା ଯିଏ କେବଳ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏଲିଜିବୁଲ୍, ତାର 301 ର୍ୟାଙ୍କ ଅଛି, ତା ବେଳକୁ ଅନରିଜର୍ଭ କ୍ୟାଟେଗୋରୀର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ନାହିଁ। ଆଉ ଅନରିଜର୍ଭ କ୍ୟାଟେଗୋରୀରେ ଏଇଟା ହିଁ ସିଲେକ୍ଟ ହେଇଛି, ମୁଁ କହୁଛି ଅନରିଜର୍ଭ ପିଲା କଥା ହେଲା। ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ନାହିଁ, ଇଏ କେବଳ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏଲିଜିବୁଲ୍ ହେଇଛି। ତାହେଲେ ସିଏ କ'ଣ ପୋଷ୍ଟ ନେବ? କିଛି ନାହିଁ ନା, ସିଏ ଟୋଟାଲ୍ କ'ଣ ହେବ? ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବନି। ବୁଝିହେଲା ନା ନାହିଁ? ହେଲା। ତାହେଲେ 100% ସେଫ୍ କିଏ? ୟୁଆର୍ ମେଲ୍ କ୍ୟାଟେଗୋରୀ ଯାହାର ର୍ୟାଙ୍କ 224 ଭିତରେ ଅଛି, ଆଉ ଲାଇଫ୍ ଷ୍ଟକ୍ ପାଇଁ କେବଳ ଏଲିଜିବୁଲ୍ ସିଏ ଅଛି। ବୁଝିହେଲା? ଆଉ ଯେଉଁମାନେ 360 ଭିତରେ ଅଛନ୍ତି ସେମାନଙ୍କ ଚାନ୍ସଟା କମି କମିକା ଯିବ। କାହିଁକି କମି କମିକା ଯିବ? ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ବୁଝେଇଦେଲି। ବୁଝିହେଲା? ଆଉ କାଲି ମୁଁ କହିଥିଲି, କାଲି ନା ପରଦିନ ଯେଉଁ ଭିଡ଼ିଓଟା କରିଥିଲି, ଯେଉଁମାନେ 3ଟା ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି ତାଙ୍କର 360 ପର୍ଯ୍ୟନ୍ତ ଚାନ୍ସ ରହିବ। କାହିଁକି? ସେ ଯଦି ଏଇ ପୋଷ୍ଟଟା ତା'ର ନାହିଁ ନା 301 ବାଲା, ଇଏ ଯଦି ଅଲଗା ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଥାନ୍ତା ତାହେଲେ ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ଼ ଯାହା ଥାନ୍ତା ତାକୁ ନିହାତି ଭାବରେ ଥିବ। କାହିଁକିନା 360ଟା ପୋଷ୍ଟ ଅଛି, ଯେତେବେଳେ ମୁଁ କହିଲି ୟୁଆର୍ରେ ହେଲା 301 300ଟା ପୋଷ୍ଟ ଯାଇଥିବ ନା, ଆହୁରି 60ଟା ପୋଷ୍ଟ ଥିବ, ତା ଭିତରେ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଥିବ କେତେଟା ଲେଖା। ତେଣୁ ଯାହାହେଲେ ତା ପାଇଁ ପୋଷ୍ଟ ଥିବ ନା, ସିଏ ପାଇଯିବ। କିନ୍ତୁ କେବଳ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯିଏ ଏଲିଜିବୁଲ୍ ଥିବ ସେ 301 ର୍ୟାଙ୍କରେ ଥିଲେ ମଧ୍ୟ ତା'ର ହେବ ନାହିଁ ହେଲା। ନେକ୍ସଟ ଆଗକୁ ଯିବା, ଅଲଗା କ୍ୟାଟେଗୋରୀ କଥା ଦେଖିବା। ସେମିତି ୟୁଆର୍ ଫିମେଲ୍ କଥା ବି ସେମିତି ହେବ ହେଲା। ୟୁଆର୍ ଫିମେଲ୍ରେ କେତେଟା ଅଛି? କେବଳ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ୟୁଆର୍ ଫିମେଲ୍ରେ କେବଳ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଅଛି 117ଟା। କେତେଟା ଅଛି? 117ଟା। ବୁଝିହେଲା? ତାହେଲେ ଯେଉଁମାନେ ୟୁଆର୍ ଫିମେଲ୍ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି ଆଉ ସେମାନଙ୍କର ର୍ୟାଙ୍କ ଯଦି 117 ଭିତରେ ଅଛି, ତାହେଲେ ସେମାନେ 100% ସେଫ୍, ଯଦି କେବଳ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏଲିଜିବୁଲ୍। ବୁଝିହେଲା ନା ନାହିଁ? ତା ଉପରକୁ ଯିଏ ର୍ୟାଙ୍କ ରଖିଛନ୍ତି, ମାନେ 117, 118, 119 ଏମିତି ତା ଆଗକୁ ଯାଇଛି, ସେ ପିଲାଙ୍କ ପାଇଁ 100% ଚାନ୍ସ ରହିବନି, ଚାନ୍ସଟା କମି କମିକା ଯିବ। ବୁଝିହେଲା ତ? 100% ଚାନ୍ସ କାହା ପାଇଁ ରହିବ? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯଦି ସେ କେବଳ ଏଲିଜିବୁଲ୍ ଥିବ, ଯେତିକିଟା ପୋଷ୍ଟ ଅଛି ତା ର୍ୟାଙ୍କ ସେତିକି ଭିତରେ ଆସିବା ଦରକାର। ସେତିକି ଭିତରେ ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେତିକି ଭ୍ୟାକେନ୍ସି ଅଛି ତା'ର କ୍ୟାଟେଗୋରୀରେ ସେତିକି ଆସିବା ଦରକାର। ବୁଝିହେଲା? ଅନରିଜର୍ଭ ମେଲ୍ ଅନରିଜର୍ଭ ଫିମେଲ୍ କଥା କାହାର ଡାଉଟ୍ ନାହିଁ। ବର୍ତ୍ତମାନ ଆଗକୁ ଯିବା।
ମୁଁ ଆଜି ଯାହା ବି କହୁଛି ସେଇଟା କେବଳ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗୋଟିଏ ପୋଷ୍ଟ ପାଇଁ ଯେଉଁମାନେ ଏଲିଜିବଲ୍ ଅଛି ସେଇମାନଙ୍କ କଥା କହୁଛି ହେଲା। ଆଉ ଅଲଗା ପୋଷ୍ଟ ପାଇଁ ସେଇଟା କେହି ବୁଝିବନି ହେଲା, କେବଳ ଓନ୍ଲି LI ପାଇଁ କହୁଛି। ହଉ ନେକ୍ସଟ ମୁଁ କହିଲି ହଁ ଗଲା। ହଁ ରିଜର୍ଭ କ୍ୟାଟେଗୋରୀ ପାଇଁ ସେଇଟା ଟିକେ ଅଲଗା ଆପ୍ଲାଏ ହେବ। କେମିତି ଆପ୍ଲାଏ ହେବ ରିଜର୍ଭ କ୍ୟାଟେଗୋରୀ ମୁଁ କହିଦେଉଛି। ଗୋଟେ ଧରିବା ମନେକର କ'ଣ SCBC ଧରିବା, SCBCରେ କେତେଟା ଭ୍ୟାକେନ୍ସି ଅଛି ଦେଖିଦେବା ଟିକେ। SCBC ମେଲ୍ କଥା ବାସ୍ ଦେଖିବା, ମେଲ୍ ହେଲା। SCBC ମେଲ୍ କଥା ମୁଁ କହୁଛି, ଏଇଟା ମେଲ୍ କଥା ମୁଁ କହୁଛି SCBCର। SCBC ମେଲ୍ରେ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଭ୍ୟାକେନ୍ସି ଅଛି 53ଟା ଅଛି। କେତେଟା? 53ଟା। ଏଇଠି ପିଲାଙ୍କର ଡାଉଟ୍ ରହିଥିବ, ସାର୍ ମୋର କ୍ୟାଟେଗୋରୀ ର୍ୟାଙ୍କ ଯଦି 53 ଭିତରେ ରହିବ କ'ଣ ମୁଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଟା ପାଇଯିବି କି? 100% ନା। ଯଦି 53 ଭିତରେ ଅଛି 100% ନା। କାହିଁକି? ବର୍ତ୍ତମାନ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଦେବି, ଡାଉଟ୍ କ୍ଲିୟର୍ ହେଇଯିବ। ହଉ, ଆମର ଯେଉଁ ମୁଁ କହିଲି 53ଟା ଭ୍ୟାକେନ୍ସି ଅଛି SCBC ମେଲ୍ କ୍ୟାଟେଗୋରୀ ହେଲା। ଲାଇଫ୍ ଷ୍ଟକ୍ର ଗୋଟେ ପିଲାର SCBC ର୍ୟାଙ୍କ ଯେଉଁ SCBC କ୍ୟାଟେଗୋରୀ ର୍ୟାଙ୍କ ବୁଝିଲା, କ୍ୟାଟେଗୋରୀ ର୍ୟାଙ୍କ 53 ଅଛି। ତୁମେ ଭାବୁଥିବ ସାର୍ 53ଟା ତ ଭ୍ୟାକେନ୍ସି ଅଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର SCBC କ୍ୟାଟେଗୋରୀରେ, ଆଉ ଜଣଙ୍କର କ୍ୟାଟେଗୋରୀ ର୍ୟାଙ୍କ 53 ଅଛି, ସିଏ କାହିଁକି ତାର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟଟା ନେଇପାରିବନି? କେମିତି କାହିଁ ନେଇପାରିବନି ମୁଁ ବର୍ତ୍ତମାନ ବୁଝାଉଛି। ଦେଖ ଆମର ଯେଉଁ UR ଲିଷ୍ଟ ଅଛି ମେଲ୍ର, ତା ଦେହରେ କେତେ ପିଲାଙ୍କୁ ସେ ଡାକିଛି? 3078 ପିଲାଙ୍କୁ ଡାକିଛି। କେତେ ପିଲାଙ୍କୁ ଡାକିଛି? 3078 ପିଲାଙ୍କୁ ଡାକିଛି, ବୁଝିହେଲା। ତା ଦେହରେ ତ ମାକ୍ସିମମ୍ ପିଲା ଫିଜିକାଲି କ୍ଲିୟର୍ କରିଥିବେ। ଫିଜିକାଲ୍ କଥା ଛାଡ଼ି ଆମେ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଥା କହୁଛେ, ଯେତିକି ପିଲାଙ୍କୁ ଡାକିଥିବ ସେଥିରୁ 100% ପିଲା ସାଇକ୍ଲିଂ କ୍ଲିୟର୍ କରିଦେଇଥିବ, ତାହେଲେ କିଛି ଟେନସନ୍ ନାହିଁ, ଛାଡ଼ିଦିଅ। ତ ବର୍ତ୍ତମାନ URରେ ଯେଉଁ 378 ପିଲାଙ୍କୁ ସେ ଡାକିଛି, ଆରି ଭିତରେ ରିଜର୍ଭ କ୍ୟାଟେଗୋରୀ ପିଲା ବି ଅଛନ୍ତି ନା ନାହିଁ? ମେରିଟ୍ ଲିଷ୍ଟ ଦେଖିଦେଇଥିବ, ନିହାତି ଭାବରେ ଅଛନ୍ତି। ତ SCBCର ଯେଉଁ ଅଛି ପୋଷ୍ଟ କେତେଟା? 53ଟା। ଏଇ 3078 ଭିତରେ ତୁମେ ଗଣିବ କେତେଟା SCBC ପିଲା ଅଛନ୍ତି। ଏକ୍ଜାମ୍ପଲ୍ ନେବା, ମନେକର 75ଟା SCBC ପିଲା ଅଛନ୍ତି 3078 ର୍ୟାଙ୍କ ଭିତରେ ହେଲା। 75ଟା SCBC ମେଲ୍ ପିଲା ଅଛନ୍ତି ଯେଉଁମାନେ UR କ୍ୟାଟେଗୋରୀରେ ସିଲେକ୍ଟ ହେଇଛନ୍ତି ହେଲା। ମନେକର ମୁଁ କହୁଛି ତାଙ୍କ ଭିତରୁ 12ଟା SCBC ମେଲ୍ କ୍ୟାଟେଗୋରୀର ପିଲା ଯେଉଁମାନେ UR କ୍ୟାଟେଗୋରୀ ସିଲେକ୍ଟ ହେଇଛନ୍ତି ସେମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଗଲେ URର ହେଲା। ତାହେଲେ ଆଉ କେତେ ବଳିଲେ? ଆ ଦେହରୁ ଆମେ ଯଦି 75ରୁ 12 ଫେଡ଼ିବା 63 ରହିଲା ହେଲା। ତାହେଲେ 63ଟା SCBC ମେଲ୍ ପିଲା ଯେଉଁମାନେ UR କ୍ୟାଟେଗୋରୀରେ ସିଲେକ୍ଟ ହେଇଥିଲେ ସେମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ପାଇଲେ ନାହିଁ, କାହିଁକି ନା ସରିଯାଇଛି, ବୁଝିହେଲା ତ। ତାହେଲେ ଏମାନେ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର URରେ ସିଲେକ୍ଟ ହେଇଥିଲେ, URରେ ଦେଖିଲା ବେଳକୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ତାଙ୍କ ର୍ୟାଙ୍କ ପର୍ଯ୍ୟନ୍ତ ଆସିଲା ବେଳକୁ ନାହିଁ, ତାହେଲେ ସେମାନେ କ'ଣ କିଛି ପୋଷ୍ଟ ପାଇବେନି? 100% ପାଇବେ। ଯେତେବେଳେ ସେମାନଙ୍କର କ'ଣ ହେଲା, UR ପୋଷ୍ଟକୁ ସେ ମାନେ ଆସିଲା ବେଳକୁ ତାଙ୍କର ର୍ୟାଙ୍କ ଆସିଲା ବେଳକୁ UR ପୋଷ୍ଟର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ନାହିଁ, ସରିଯାଇଛି। ସେମାନେ ଯେହେତୁ କେଉଁ କ୍ୟାଟେଗୋରୀ ପିଲା? SCBC କ୍ୟାଟେଗୋରୀ ପିଲା, କିନ୍ତୁ URରେ ସିଲେକ୍ଟ ହେଇଥିଲେ, ତ ସେମାନେ ଯେତେବେଳେ URରୁ ନ ପାଇବେ ନିହାତି ଭାବରେ ସେ SCBC କ୍ୟାଟେଗୋରୀର ପୋଷ୍ଟ ତକ ନେବେ। ତେଣୁକରି ଏଇ ଯେଉଁ 63ଟା ଅଛନ୍ତି, ଏ 63ଟା ମନେକର ମୁଁ କହୁଛି 63ଟାରୁ 45ଟା ପିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ରଖିଛନ୍ତି, ତାଙ୍କର ଟାର୍ଗେଟ୍ ରଖିଛନ୍ତି। ତ ଆ ଦେହରୁ ଏଇ ଯେଉଁ URରେ ସିଲେକ୍ଟ ହେଇଥିଲେ 63ଟା ପିଲା, ତା ଦେହରୁ 45ଟା ପିଲା କ'ଣ କରିବେ? ଏଇ 53ଟା ପୋଷ୍ଟକୁ ନେବେ, କାହିଁକିନା URରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ତାଙ୍କ ପାଇଁ ଆଉ ନାହିଁ, ତ ନିହାତି ଭାବରେ ସେ ତାଙ୍କ କ୍ୟାଟେଗୋରୀରୁ ନେଇଯିବେ। ତ 45ଟା ଭିତରୁ ଯେତେବେଳେ ପଳେଇବ ଆଉ କେତେଟା ରହିବ? 8ଟା ପୋଷ୍ଟ ରହିବ। 8ଟା ପୋଷ୍ଟ ରହିବ। ତ 8ଟା ପୋଷ୍ଟ ରହିଲେ କ'ଣ ହେବ? 8ଟା ପୋଷ୍ଟ ଏଇଠି ଯେଉଁ ମୁଁ କହିଲି 53 ପର୍ଯ୍ୟନ୍ତ ଆସିବ। ଯାହାର କ୍ୟାଟେଗୋରୀ ର୍ୟାଙ୍କ 8 ଥିବ ସେଇଟା ହେଲା ଲାଷ୍ଟ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ପାଇବ, ବୁଝିଲା ନା ନାହିଁ? କ୍ୟାଟେଗୋରୀ ର୍ୟାଙ୍କ 8 ବେଳକୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଶେଷ ହୋଇଯାଇଥିବ। ତ SCBC ର୍ୟାଙ୍କ ଯାହାର 9 ବି ଥିବ, 53ଟା ପୋଷ୍ଟ ଅଛି ହେଲେ ବି ସେ 0 ପାଇବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ବୁଝିଲା ନା ନାହିଁ? ସିଲେକ୍ସନ୍ଟା କେମିତି ହେଉଛି ଆଇଡ଼ିଆ ହେଇଯାଇଥିବ ନିହାତି ଭାବରେ। ଏଇଭଳିଆ ସିଲେକ୍ସନ୍ଟା ସବୁ କ୍ୟାଟେଗୋରୀ ପାଇଁ ହେବ, ବୁଝିଲା ନାହିଁ? ତାହେଲେ ତୁମର କାମ କ'ଣ? କେମିତି ଜାଣିବ କେମିତି ସେଭ୍ ବୋଲି ନ ସେଭ୍ ବୋଲି? ଦେଖିଦେବ
बर्तमान मुझे कहीदे से हिसाब निजर कैलकुलेशन करदेव जो मैंने लाइफ स्टॉक इंस्पेक्टर अच्छा है फास्ट देखीदेव निज निज कैटेगोरी वैकेंसी केते अच्छी एल आई है निज निज कैटेगोरी एल आई वैकेंसी केते अच्छी सेटा फास्ट काउंट कर तमर कैटेगोरी पिला जो मैंने रिजर्व कैटेगोरी जमती कहला एससी एसटी एससी बीसी एगुड़ा सब रिजर्वेशन ना ये कैटेगोरी मान पोस्ट सब रिजर्व रहे तो यही कैटेगोरी कौन सी पिला जो यूआर पोस्ट रे माने यूआर कैटेगोरी सिलेक्शन नहीं यूआर पोस्ट सरीगला एम जो पोस्ट नथिबो एमाने कौन करेंगे यूआर पोस्ट ना बोले कौन डिस्क्वालीफाई हो ना ना एमाने निज कैटेगोरी पोस्ट ने बुझीगला तेणुक मुझे कहली बर्तमान एससी विषय गोटे बुझेदी सेटा सबू रिजर्वेशन जो अच्छे कैटेगोरी रिजर्व कैटेगोरी सेटा सबू कैटेगोरी लगे से भाया ही हम है तो एससी गोटे एससी एग्जांपल ना एससी रे बर्तमान लाइफ स्टॉक अच्छी बोधे कहीदे बुझीगला तो एससी विषय मुझे कहीदेली तथा एससी टे आउ गोटे एग्जांपल दे दूँ आउ टे क्लारिटी आसीज है तापर हम वीडियो को बंद करिया हाँ एससी रे हमर लाइफ स्टॉक इंस्पेक्टर पे केतेटा अच्छी मेल रे मुझे आमर मेल रे अच्छी लाइफ स्टॉक इंस्पेक्टर अच्छी 75 एससी कथा कहूँ ना 75 अच्छी केतेटा अच्छी 75 अच्छी एससी मेल रे अच्छी 75 बुझेगा जनकर एससी कैटेगोरी रैंक अच्छी 20 केते अच्छी कैटेगोरी रैंक केते अच्छी 20 पोस्ट केतेटा अच्छी 75 है किंतु जो एससी मेल कैटेगोरी पिला आमर मन कर मुझे कहना 75 पिला सिलेक्ट होती यूआर कैटेगोरी को कैटेगोरी यूआर कैटेगोरी तांको भीतर मन कर 11टा पिला यूआर पोस्ट नेले ताहले आउ केते जण बळिले निहाती भाव 64 बळले 64 बळले ना नहीं ताहले 64टा जेतले बळिले सियाडू आउ तांको पई यूआर कैटेगोरी पोस्ट नाही से माने निहाती निज कैटेगोरी पोस्ट नेबे ना नहीं तो एठू नेबे ताहले 75 टा में जेते 64 काढी दवा ताहले हमर केते रहइबो 11 रहइबो ताहले 11टा जो आसीबो से कैटेगोरी के आसीबो ये सब यूआर जे सिलेक्ट होइतला तांकर सरी गला परे से कैटेगोरी के आसीबो कैटेगोरी वर्तमान 11टा अछि ना कैटेगोरी रैंक 20 जी अछि से किछि पाइबो नाही पोस्ट बुझिला ना नहीं केवल लाइफ स्टॉक इंस्पेक्टर जो मैंने एलिजिबल से मान कथा मुझे कहूँ बुझीपार ना नहीं गवर्नमेंट पोस्ट गोटे पाइबा केते मुस्किल तेणु से हिसाब से भाव जे एत गुड़ाई रैंक अच्छी किंतु बहुत कम पिला पाइबे कहीं 3 गुणा पिला डाकी समस्त कौन पाइबे तेणु से हिसाब से निजे निजे काउंट करदो कि केते सेफ किए है लाइफ स्टॉक इंस्पेक्टर कथा कहली तेणु भावुची समस्त डाउट क्लीयर होदी कहार किसी डाउट थाए मत कमेंट सेक्शन में जनइले मु डाउट क्लीयर करी है रोची धन्यवाद।